ତଣ୍ଟିରେ ରତ୍ନଭଣ୍ଡାର କଣ୍ଟା। ପରିଚାଳନା କମିଟି ବୈଠକରେ ଉଠିଲାଣି ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ମୁଡରେ ନାହାନ୍ତି କି ରାଜ୍ୟ ସରକାର? ରତ୍ନଭଣ୍ଡାର ଖୋଲିବାକୁ କାହିଁକି ଡର? ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତଣ୍ଟିରେ ଲାଗିଛି ରତ୍ନଭଣ୍ଡାର କଣ୍ଟା। ନା କାଢ଼ି ପାରୁଛନ୍ତି ନା ଢୋକି ପାରୁଛନ୍ତି, କେବଳ କଳାପାହାଡ଼ ମାନସିକତା ରଖି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଭୂଆଁ ବୁଲାଉଛନ୍ତି। ଅର୍ଗସ୍ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଆସନ୍ତା ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ନେଇ କହିଥିଲେ କମିଟିର ସଦସ୍ୟ ଦୁର୍ଗା ଦାସ ମହାପାତ୍ର। କିନ୍ତୁ ଏଥର ବି ବୈଠକରେ ସ୍ଥାନ ପାଇଲାନି ରତ୍ନଭଣ୍ଡାର ପ୍ରସଙ୍ଗ। ପୁଣି ଆସନ୍ତା ବୈଠକରେ ପ୍ରସଙ୍ଗ ଉଠିବା ନେଇ ରାଜ୍ୟବାସୀଙ୍କୁ ଦେଖାଇଲେ ସ୍ୱପ୍ନ। ନାଇଁ, ରତ୍ନଭଣ୍ଡାର ଉପରେ କୌଣସି ଇସ୍ୟୁ ଆଜି ଆଲୋଚନା ହୋଇନାହିଁ, ହର୍ଦର ନେକ୍ସଟ ମିଟିଂରେ ଆଲୋଚନା ହେବ। ଆଜି ମୁଖ୍ୟତଃ ଗୁରୁକୁଳ ସମ୍ପର୍କରେ ଭିସି ଥିଲା। ଏ ମିଟିଂରେ ଉଠିବ, ସେ ମିଟିଂ ଉଠିବ, ସେ ମିଟିଂରେ ଉଠିବ, କିନ୍ତୁ ଆଜିକୁ ପ୍ରାୟତଃ 6-7 ଘଣ୍ଟା ପରିଚାଳନା ମିଟିଂ ସରିଲାଣି। ପରିଚାଳନା ସଦସ୍ୟମାନେ କହୁଛନ୍ତି ଯେ ଆଗାମୀ ମିଟିଂରେ ଉଠିବ, ଯେତେବେଳେ ଗଜପତି ନିଜେ ସଭାପତି ଥାଇକରି ଉଠାଇ ପାରୁନାହାନ୍ତି ଏ କଥା। ଆଉ ଏ ପରିଚାଳନା ସଦସ୍ୟ ଉଠିବେ ବୋଲିକା ଏଠି ଆଶା ମଧ୍ୟ କରିବାଟା ବୃଥା ହୋଇଯାଉଛି ଆମକୁ। ଏ ପ୍ରସଙ୍ଗ ଆଉ ମହାପ୍ରଭୁ ମନ୍ଦିରରେ ବା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରତ୍ନଭଣ୍ଡାର ପ୍ରସଙ୍ଗ ହେଇ ନାହିଁ। 2018ରୁ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ଜଣାପଡ଼ିଛି, କିନ୍ତୁ ଏଯାବତ୍ ଏହାର ମରାମତି ଦିଗରେ ତତ୍ପରତା ଦେଖାଉନାହାନ୍ତି ରାଜ୍ୟ ସରକାର। ଗଜପତି ମହାରାଜଙ୍କଠାରୁ ଆରମ୍ଭ କରି ଭଣ୍ଡାର ମେକଅପ୍ ଏବଂ ଏଏସ୍ଆଇ ମଧ୍ୟ ରତ୍ନଭଣ୍ଡାର ମରାମତି ଆବଶ୍ୟକ ଥିବା କହିଛନ୍ତି। ଜାନୁଆରୀ 5 ତାରିଖରେ ହାଇକୋର୍ଟରେ ଏହାର ଶୁଣାଣି ମଧ୍ୟ ରହିଛି, କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପରିଚାଳନା କମିଟି ବୈଠକରେ କାହିଁକି ଅପ୍ରାସଙ୍ଗିକ ହୋଇଯାଉଛି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେଣୁ ଏହା ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଲୁଟ୍ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଆଲୋଚନା ମଧ୍ୟ କରୁନାହାନ୍ତି ଯେଉଁଠିକି ରତ୍ନଭଣ୍ଡାର ଅସୁରକ୍ଷିତ ବୋଲି 2018 ଏପ୍ରିଲ ମାସରେ ଯାଇଥିବା 17 ଜଣିଆ କମିଟି ଅଲରେଡି କହିସାରିଛନ୍ତି ଭୁଶୁଡ଼ି ପଡ଼ିଲାଣି। ଯଦି ଆପଣଙ୍କ ଘର ଭୁଶୁଡ଼ି ଥାଆନ୍ତା ଆପଣ ତାକୁ ସମ୍ଭାଳିଥାନ୍ତେ? ଯେଉଁ କଥା ଆମେ କହିଛୁ ରତ୍ନଭଣ୍ଡାର ଲୁଟ୍ ହେଇଛି, ଯଦି ଏମାନେ ଖୋଲି ଦେଉଛନ୍ତି ତାହେଲେ ଚୋର ଧରା ପଡ଼ିଯିବ। ଚୋରି ହେଇଛି ନ ହୋଇଛି ରାଜ୍ୟ ସରକାର ଜନସାଧାରଣଙ୍କୁ ଯେଉଁ ଏ ସନ୍ଦେହ ରହିଛି, ଏ ସନ୍ଦେହ ଦୂରୀଭୂତ ହେବା ଦରକାର ନା। ଏଏସ୍ଆଇର ଚିଠିର ନୁନି ତୁରନ୍ତ ରତ୍ନଭଣ୍ଡାର ଖୋଲି ତାର ସବୁ ଆକଳନ ହେବା ଦରକାର ଏବଂ ରତ୍ନଭଣ୍ଡାର ମରାମତି ହେବା ଦରକାର। ଏଠି ପ୍ରଶ୍ନ ଉଠୁଛି କାହା ଷଡ଼ଯନ୍ତ୍ରରେ ରତ୍ନଭଣ୍ଡାର ପ୍ରସଙ୍ଗରେ ନୀରବ ପରିଚାଳନା କମିଟି? ସମ୍ବେଦନଶୀଳ ପ୍ରସଙ୍ଗକୁ କାହିଁକି ମିଳୁନି ସ୍ଥାନ? ଏଏସ୍ଆଇ ଚିଠିର ଉତ୍ତର ଦେବାକୁ କାହିଁକି ପଛଘୁଞ୍ଚା ଦେଉଛି ପରିଚାଳନା କମିଟି? ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବାବେଳେ ପରିଚାଳନା କମିଟି ଆଭିମୁଖ୍ୟକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଏବଂ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।